ବିଲେ ତ ଭଲ ଧାନ ହେଇଛି। କାହା ବିଲରେ? ସେଠି ଚାଲୁ ଯିବା 4ଟା ଖଣ୍ଡେ ଷଣ୍ଢ ବୁଲୁଛି ବାଡି ଛାଡିଦେବା ତା ଭିତରେ। ନା ନା ସେ ନଦିଆ ସରୁ ଆଇଲ ତୋର ନଦିଆ। ଚାଲେ ହଁ ଗୁଆ ଗଛ ଦେଖିଲୁ ସାଙ୍ଗେ ସାଙ୍ଗେ ଉଡୁଛି। ହଁ ସେ ପାଣି ଫାଣି ଦେଇକି ଲଗେଇଛନ୍ତି ଭଲ କି ଭଲ ପଡୁଛି ଆଉ। ଚାଲୁ 4ଟା ଖଣ୍ଡେ ଭାଙ୍ଗିଦେବା ତା ଦେହରେ। ନାଇଁ ନାଇଁ ତୁ ସେ ନଦିଆ ଆଇଲ ଯିବା। ହଁ ସେ ଗାଡ଼ିଟା ଆଣି ସେଠି ଥଉଛି। ହଁ ସେ ଗାଡି ଥୋଇଛି ଗାଡି ଥୋଇକି ବୁଲିବାକୁ ପଡଉଛି। ଆମକୁ ତ ତା ସାଙ୍ଗେ ନଉନି କି ଆମକୁ ତ ମିଶଉନି ତା ସାଙ୍ଗରେ। ସେ କାହିଁ ଆଣି ସେଠି ଗାଡ଼ିଟା ଥୋଇବ? ଥୋଇଛି ଗାଡିଟା ଥୋଇ ଦଉ। ନାଇଁ ସେ ଗାଡ଼ିଟା ଆଜି ପଙ୍କଚର କରି ନାଇଁ ନାଇଁ ଥାଉ ଗାଡି ପଙ୍କଚର କରନା। ନଦେବା ଆଇଲୁ ଆମେ ଏ ବଣ୍ଟେ ସରୁ ତମକୁ ଡେ ଭାଇ କା ଡାକୁଛନ୍ତି। ହଁ କହିବେ ତମେ ଚାଲ। ଆଇଲେ ଆସ ଆସ ବସ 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 କଣ ହେଲା? ବସୁନାଟା ଆଉ ଆଇ ତମକୁ ଡାକିଲେ କଥା ହେବିନି। ତମକୁ ଏଇ ଯୋଉ ଘର ଭଙ୍ଗା ବୁଦ୍ଧି ସବୁ କିଏ ଦେଲା? ଘର ଭଙ୍ଗା ବୁଦ୍ଧି ହଉଛି ବିନାଶର ବୁଦ୍ଧି। ମୁଁ ତ ଦିଥର ମନା କଲେଇ। କାଲା ପରଦିନ କଣ ସେଠି ଯାଇକିରି କହିଲ ତା ଧାନ କିଆରି ଷଣ୍ଢ ଦିନଟା ବାଡ଼େଇ ଦେବା। ତା ପରଦିନ କହିଲ ସେ ତା ଯୋଉ ଗଛ ଗୁରା ଭାଙ୍ଗିଦେବା। ତାପରଦିନ କହିଲ ତା ଗାଡି ପଙ୍କଚର କରିଦେବା। ତମକୁ ଏ ବୁଦ୍ଧି ସବୁ ଦଉଛି କିଏ? ଏ ଯୋଉ ଭଲ ବୁଦ୍ଧି ନୁହଁ। କାହାର ଅମଙ୍ଗଳ କେବେ ଚିନ୍ତା କରିବା କଥା ନୁହଁ। ଆମେ କାହାର ଅମଙ୍ଗଳ ଚିନ୍ତା କଲେ ଆମର ବି ଭଗବାନ ଅଛନ୍ତି। ଆମକୁ ଭଗବାନ ଦେଖୁଛି। ସିଏ ବି ଆମର ଅମଙ୍ଗଳ କରି ଚିନ୍ତା କରିବ ନା ନାଇଁ? ତମାନେ ବୁଝିପାରୁନ କାହିଁକି? ସବୁ କରିବ କେବେ ମାନେ ନିଜର ଭଲ ଚିନ୍ତା କର କିଛି କଥା ନାହିଁ, କିନ୍ତୁ ଅନ୍ୟ କାହାର ଅମଙ୍ଗଳ ଚିନ୍ତା କର ନା କେବେ। ତା ଧାନ କିଆରି ସେ କେତେ କଷ୍ଟରେ କରିଛି। ଏ ଗଛ ସେ ପାଣି ଦେଇ କେଡେ କେଡେ କେମିତି କରି ବଢିଛି। ତା ଗାଡି ସେ କେମିତି ଖଟି ଖଟି ପଇସା ଦେଇ କିଣିଛି ତମାନେ ସବୁ ଜାଣିଛ। ଆମେ ଯଦି କରିପାରିବା କରିବା, ଆମେ କାହିଁ କାହା ଜିନିଷ ଭାଙ୍ଗିବା, କାହାର ନଷ୍ଟ କାହିଁ କରିବା ଆମେ? ଭାଇ ମାନେ ଛୋଟ ଛୋଟ ପିଲା ତ ଏବେ ଏ ବୁଦ୍ଧି ଗୁରା ବିଲକୁଲ ଖର୍ଚ୍ଚ କରିକିରି ବିଲକୁଲ ନିଜକୁ ତଳକୁ ଜମା ଖସାଅନି। ଭଲ ବୁଦ୍ଧି କାହାର କଣ ଉପକାର କରିବାର କର, କିନ୍ତୁ କାହାର ମାନେ ନଷ୍ଟ କିଛି କର ନାହିଁ କାହାର। ବୁଝିଲ? ହଉ ଯାଅ। ମୁଁ ସେଇ ଯୋଉ ତମକୁ ଡାକିଲି ଆଉ କିଛି କଥା ନାହିଁ ମୋର। ହଁ ଆଉ କରିବନି ଆଉ ହେଲା। ହଉ।